ଛୁଆଁ ଅଛୁଆଁ ଭେଦଭାବରୁ ଶିକ୍ଷକ ନିଲମ୍ବିତ। ଛୁଆଁ ଅଛୁଆଁ ଭେଦଭାବ ରଖି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବେରୁଆଁବାରି ପଞ୍ଚାୟତ ଅନ୍ତର୍ଗତ ବନ୍ଧାମଭୂଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବୁଦ୍ଧିଆ ସାହୁ ନିଲମ୍ବିତ ହୋଇଛନ୍ତି। ଏନେଇ ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଚିଠି ନମ୍ବର 198 30/8/2025 ନିଲମ୍ବିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଣାଅଶୀ ବର୍ଷ ସ୍ୱାଧୀନତା ପାଇ ସାରିଲା ପରେ ବି ଆଜି ବି ଅନୁସୂଚିତ ଜନଜାତି ଏବଂ ଜାତିର ଲୋକମାନଙ୍କୁ ନିଷ୍ପେଷିତ ଭାବରେ ଯେମିତି କଦର୍ଯ୍ୟ ଭାବରେ ତାଙ୍କୁ ଗୋଲାମୀ କରାଯାଉଛି, ତାର ବର୍ବରତା କାଣ୍ଡ ଆମେ ନିଶ୍ଚିନ୍ତ ଦେଖିପାରିଥିବା ପେପର ଆଉଟ୍ ହୋଇସାରିଛି। ଏବଂ ଯେଉଁ ଶିକ୍ଷକ ସେଇ ଜିନିଷଟିକୁ ଗୁରୁତ୍ୱ ନ ଦେଇ ତାଙ୍କୁ ଛୁଆଁ ଅଛୁଆଁ ଭେଦଭାବର ଯେଉଁ ଶିକାର କରିଛନ୍ତି, ତାଙ୍କଠୁ ଆଜି ଆମେ ପ୍ରତିକ୍ରିୟା ନେବା। କାହିଁକି ତାକୁ ଏଭଳି ଦଣ୍ଡନୀୟ ଅପରାଧ କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ କିଏ ଦେଇଥିଲା ଏବଂ ଯେଉଁ ଶିଶୁଟି କୋମଳମତି ଶିଶୁଟି ଯିଏକି କିଛି ନ ଜାଣିବେ ମଧ୍ୟ ତାଙ୍କୁ ଏତେ ବଡ଼ ଅନୁଶାସନ ଭିତରକୁ ସେମାନଙ୍କୁ କେମିତି ଟାଣି ଆଣିଲେ, ତାଙ୍କ ବିଷୟରେ ଆମେ କିଛି ପଦକ୍ଷେପ ତାଙ୍କଠାରୁ ନେବା। ଆସନ୍ତୁ ତାଙ୍କଠୁ ପଦକ୍ଷେପ ନେବା। ଆପଣଙ୍କର ପରିଚୟଟି? ମୋ ନାଁ ହେଉଛି କିଶୋର ନାୟକ, ଆଉ ଗାଁ ହେଉଛି ବନ୍ଧାଭୂଇଁ। ଆଉ ଗତ ପବିତ୍ର ଗଣେଶ ପୂଜା ଦିନ ମୋ ଝିଅ ଭୋଗ ଫେରେଇକି ଧରିକି ସ୍କୁଲରୁ ପଳେଇ ଆସିଥିଲା। ସେଇ କଥାକୁ ମୁଁ ଝିଅକୁ ପଚାରିଥିଲି, ଝିଅ କାହିଁକି ଭୋଗ ଫେରେଇକି ଧରିକି ଆସିଲୁ? ଝିଅ କାନ୍ଦି କାନ୍ଦି କହିଲା ଯେ ବାବା ଆଉ ଭୋଗ ମୋର ଫେରେଇ ଦେଇଛନ୍ତି, ସେ ବୁଦ୍ଧିଆ ସାର୍ ଫେରେଇ ଦେଇଛନ୍ତି। ତେଣୁକରି ସେଇ କଥାକୁ ମୁଁ ଜଣେ ଶିକ୍ଷିତ ହିସାବରେ ହୃଦୟ ଯେ ମୁଁ ଜାଣିପାରିଲି ଯେ ନିଜକୁ ନିଜେ ଜାଣିପାରିଲି, ବୁଝିପାରିଲି ଯେ ଯେହେତୁ ଆମେ ଦଳିତ ଅଛୁଆଁ ଜାତିର ହୋଇଥିବାରୁ ମୋର ଝିଅର ଭୋଗକୁ ଆଜି ସେଇ ପ୍ରଭୁଙ୍କ ପାଖରେ ଭୋଗ କରାଯାଇପାରିଲା ନାହିଁ। ତେଣୁକରି ସେଇ କଥାକୁ ହୃଦୟଙ୍ଗମ କରି ଦୁଃଖର ସହିତ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ସୋସିଆଲ ମିଡ଼ିଆରେ ମୋର ଦୁଃଖର କଥା, ମୋ ମନର କଥାକୁ ମୁଁ ଉପସ୍ଥାପନ କରିଥିଲି। ଆଜି ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ କି ଯେମିତିକି ଅନୁସୂଚିତ ଜାତି ହେଉ କିମ୍ବା ଜନଜାତି ହେଉ, କେନ୍ଦ୍ର ସରକାର ହେଉ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ପ୍ରୋତ୍ସାହନ ବହୁତ କିଛି ମିଳୁଛି, ଯେହେତୁ କି କାହାକୁ ଅଛୁଆଁ ବାରଣ ନ କରିବା। ଏବଂ ଏବେ ଯେମିତିକି ରହିଲା କି 341 ଅନୁସାରେ ଯେଉଁ ଧାରା ରହିଛି ସମ୍ବିଧାନ ଧାରା ଅନୁସାରେ ଆମର କାହାକୁ ଜାତିଭିତ୍ତିକ ଆକ୍ଷେପ ନ କରିବା ଏବଂ ହରିଜନ ଶବ୍ଦକୁ ଉଠାଇ ଦିଆଯାଇଛି। ହେଲେ ବି ଏଇଭଳି ଯେଉଁ ଶିକ୍ଷାନୁଷ୍ଠାନରେ ଏଭଳି ବର୍ବରତା କାଣ୍ଡ କରୁଛନ୍ତି, ଏଇଟା କେତେ ଯୁକ୍ତିଯୁକ୍ତ ହେଇପାରୁଛି ଆପଣ ଜାଣିପାରିବେ? ଏଗୁଡ଼ାକ ତ ଯୁକ୍ତିଯୁକ୍ତ ନୁହେଁ, କାରଣ ଇଏ ଆସିକି 2025 ମସିହା ଯେଉଁଟାକି ଆଧୁନିକ ଯୁଗର କଥା। ଏଠି ସମସ୍ତେ ବର୍ତ୍ତମାନ ଶିକ୍ଷିତ ହିସାବରେ, ପ୍ରତ୍ୟେକ ଘରୁ ଶିକ୍ଷିତ ହିସାବରେ ଲୋକ ବାହାରିଲେଣି। ଆଉ ପ୍ରତ୍ୟେକ କଥାକୁ ଲୋକ କେଉଁଟା ଠିକ୍ କେଉଁଟା ଭୁଲ ସମସ୍ତେ ଅନୁଧ୍ୟାନ କଲେଣି। କିନ୍ତୁ ଜାଣି ସୁଦ୍ଧା ଆଜି ଯେଉଁ ଏଇ ଦଳିତ ଜାତି ଏବଂ ଜନଜାତିକୁ ଯେଉଁ ଅଛୁଆଁ ଭାବରେ ଗ୍ରହଣ କରାଯାଉଛି, ସେଇଟା କଦାପି ଭାବରେ ଠିକ୍ ନୁହେଁ। ଆଉ ଗୋଟେ ଜିନିଷ ମୁଁ କହିବି, ଯେଉଁଟାକି ପ୍ରତିକ୍ରିୟା ରଖିଥିଲେ ଆମର ଯେଉଁ କୋମଳମତି ଶିଶୁଙ୍କର ବାପା ରଖିଥିଲେ। ଆମେ ପରବର୍ତ୍ତୀ ତାଙ୍କଠୁ ନେବା ପ୍ରତିକ୍ରିୟା ନେବା, ଯେଉଁ ଶିଶୁଟିକୁ ତାଙ୍କୁ କ'ଣ କହିଥିଲେ କ'ଣ ନାହିଁ ସ୍କୁଲ ଭିତରେ, ସେ ବିଷୟରେ ତାଙ୍କୁ ପଚାରିବା। ଆପଣ ପରିଚୟଟା ଦେବେ? ମୁଁ ସ୍କୁଲକୁ ଭୋଗ ଧରିକି ଯାଇଥିଲି। ସ୍କୁଲକୁ ଭୋଗ ଧରିକି ଗଲି, ଗେଟ୍ ପାଖରେ ହେଇଛି। ବୁଦ୍ଧା ସାର୍ ମୋତେ ମନା କଲେ କି ଭୋଗ ଆଣେ ନା, ଆଉ ଆମ ହାତରୁ ଭୋଗ ସାରିବୁ। ତାପରେ ମୁଁ ଭୋଗ ଧରିକି ଆସିଲି। ତାପରେ ବାବା ପଚାରିଲେ, ବାବା କହିଲେ କି କ'ଣ ପାଇଁ କ'ଣ ହେଲା ଭୋଗ ଧରିକି ଆସିଛି? ତାପରେ ବାବାକୁ ମୁଁ କହିଲି, ବାବା ବୁଦ୍ଧା ସାର୍ ଏମିତି ମନା କରିଛନ୍ତି ଭୋଗ ଆମ ହାତରୁ ସାରିବା ପାଇଁ। ତାପରେ ଆସିକି ବାବା ଜୋରସେ ରାଗି ଯାଇକି ସୋସିଆଲ ମିଡ଼ିଆରେ ଦେଖି। ଆପଣଙ୍କ ନାଁଟା କ'ଣ? ସୁଶ୍ରୀ ସଂଘମିତ୍ରା ନାୟକ। ଆପଣ କେଉଁ ସ୍କୁଲରେ ପଢ଼ୁଛନ୍ତି? ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଧାଭୂଇଁ ସ୍କୁଲ। କେଉଁ କ୍ଲାସ୍ ଆପଣଙ୍କର? 5ମ ଶ୍ରେଣୀ। ଏଇ ଜିନିଷଟି ଆଗରୁ କେବେ ହେଇଥିଲା ନା ଏଇଟା ପ୍ରଥମ ଥର ଆପଣଙ୍କ ପାଖରେ ଏମିତି ହେଇଛି? ପ୍ରଥମ ଥର ହେଇଛି। କାହିଁକି ଆଗରୁ କେବେ ମନା କରାହେଇଥିଲା ନାଇଁ ଆମେ ଭୋଗ କାହାଠୁ ନବୁନୁ କିମ୍ବା ଗ୍ରହଣ କରିବୁନୁ ବୋଲି କେବେ କରାହେଇଥିଲା ନା? ଆପଣଙ୍କୁ ଏଇଥର ଯେତେବେଳେ ନେଇଥିଲେ ଆପଣଙ୍କୁ ଏଇ ଜିନିଷଟି ବାରଣ କରାହେଇଥିଲା? ଏବେ ଏଇ ଜିନିଷଟି ବାରଣ କରାହେଇଥିଲା। କାରଣ ଅଛୁଆଁ ଜାତି ବୋଲି ସେଥିପାଇଁ ଆପଣମାନଙ୍କୁ ନ ଜଣେଇକି ଏଇ ଜିନିଷଟି କରିଛନ୍ତି। ଆଜ୍ଞା, ଧନ୍ୟବାଦ। ରିପୋର୍ଟର କ୍ଷୀରୋଦ କୁମାର ନାୟକଙ୍କ ସହିତ କ୍ୟାମେରା ପର୍ସନ
ଚରଣ ନାୟକ, କ୍ଲାରିଟି ନ୍ୟୁଜ୍ 24x7 ଚ୍ୟାନେଲ।